नमस्कार जिला रिपोर्ट को स्वागत करुछि मु स्निग्धा। तैल दर वृद्धि प्रतिवाद रे भारत बंद रहिथिला। राज्य सह देशर विभिन्न राज्य रे कांग्रेस पक्षर जोरदार विक्षोभ करा जायथिला। कांग्रेस रो भारत बंद रे शामिल होइथिले 20 रु अधिक दल। आम राज्य समस्त जिला रे मध्य प्रभाव देखिबा को मिलिथिला। तेल दर वृद्धि विरोध रे भारत बंद रो प्रभाव गंजाम जिला रे देखिबा को मिलिथिला। जिला कांग्रेस एवं सीपीआई कर्मी माने विभिन्न स्थान रे रास्ता अवरोध एवं विक्षोभ करथिले। सीपीआई पक्षरु चामखंडी ठारे जातीय राजपथ अवरोध करी किछि घंटा पई उभय पार्श्वरे सह सह ट्रक एवं जानवाहन अटकी रहिथिला। एपटे छत्रपुर रे उपजिलापाल एवं जिलापालक कार्यालय सम्मुखरे उभय कांग्रेस एवं सीपीआई कर्मी विक्षोभ करथिले। यथाशीघ्र केन्द्र और राज्य सरकार तेल दर ह्रास न करिले आगामी दिन में आंदोलन को तीव्र कराजिबो बोली आंदोलनरत कर्मी माने चेतावनी देछन्ति। छत्रपुर समस्त जनसाधारण समर्थन ये जो बंद को समर्थन करछन्ति आपण देखुछन्ति दुकान बजार ऑफिस दफ्तर सब बंद होइछि। एथिपाय जे मोदी सरकार आसला परे जो जनविरोधी नीति अपनेछन्ति ताको विरोध करके आज रही जो बंद डाकरा दिया आइतला ताको सफल करछन्ति। तैल दर वृद्धि प्रतिवाद रे ढेंकानाल रे कांग्रेस पक्षरु विभिन्न स्थान रे होइतला रास्ता रोक। विभिन्न स्थान रे दुकान बजार बंद रहिथिला। बंद जोगु जनजीवन अस्तव्यस्त होइ पडिथिला। स्कूल कॉलेज कोर्ट कचेरी सरकारी दफ्तर बंद जोगु लोके हैरान होइथिले। भारत बंद प्रभाव नुआपड़ा जिले में मध्य देखा मिलता। नुआपड़ा जिला कांग्रेस सभापति घसीराम माझी नेतृत्व में नुआपड़ा विधानसभा क्षेत्र तथा राज्य कांग्रेस साधारण संपादक अधिराज पाणिग्राही नेतृत्व में खड़ियाल विधानसभा क्षेत्र में बंद पालन कर नुआपड़ा जिलार पांचटी ब्लक तीनोटी एनएसी दुकान बजार सरकारी बेसरकारी कार्यालय शिक्षानुष्ठान बंद रही 353 नंबर जातीय राजपथ उपरे खरियार रोड ठारु नै नुआपड़ा कोमोना एवं खड़ियाल रे सह सह भारी जान अटकी रहिथिला। तैल दर प्रतिवाद रे कांग्रेस पक्षरु केन्द्रापड़ा रे बंद पालन करा जायछि। केन्द्रापड़ा सहर समेत एहार आखपाख अंचल रे दलीय कर्मी माने बंद को जोरदार करथिले। सकाळु कांग्रेस कर्मी माने बस स्टैंड तीनि मुहाण कॉलेज छक दुहरिया प्रभूति स्थान रे रास्ता अवरोध करथिले। कांग्रेस केन्द्रापड़ा जिला सभापति चिन्मय बेउरा एवं वरिष्ठ कांग्रेस नेता गणेश्वर बेहरा नेतृत्व में दलीय कर्मी माने पिकेटिंग करने सहित विभिन्न स्थान रे रास्ता अवरोध करथिले। सेहिभळि देवगढ़ भी बंद प्रभाव देखा मिली। बंद जो दुकान बजार बंद रही कांग्रेस कर्मी माने विभिन्न स्थान में पिकेटिंग करने बंद सफल करने को आह्वान देते। पुलिस पक्ष सुरक्षा व्यवस्था ग्रहण कर जाजपुर चंडीखोल ठारे बड़चणा कांग्रेस पक्ष अर्थनैतिक अवरोध कर कांग्रेस कर्मी माने चंडीखोल छक कोलकाता चेन्नई 16 नंबर दैतारी पारादीप 200 नंबर जातीय राजपथ अवरोध करते फले उभय राजपथ में अपराह तीनटा जाए हजार हजार संख्यार भारी जान अटकी रही। पूर्वतन मंत्री सीताकांत महापात्र समेत दलय नेता और कर्मी सामिल होते। से दशरथपुर में कांग्रेस पक्ष बंद पालन होता। एआईसीसी सदस्य पुलिन प्रकाश पुहाण नेतृत्व में शताधिक दलय कर्मी रामबाग निकटे टायर जा रास्तारोक करते। अहेतुक तैल दर वृद्धि प्रतिवाद रे कांग्रेस भारत बंद यार प्रभाव पड़ी। खोर्धा जिले में जटणी नगर कांग्रेस सभापति नेतृत्व में ही बंद कर खोर्धा रोड स्टेशन रे अटकी रही प्रशांति एक्सप्रेस हावड़ा पुरी एक्सप्रेस सालिमार एक्सप्रेस तपस्विनी एक्सप्रेस यह सब् ट्रेन अटकी रहा फल अनेक जी असुविधार सम्मुखीन होते। बंद प्रभाव में जिलार समस्त सरकारी और बेसरकारी कार्यालय समेत स्कूल कलेज बंद रही गाड़ी चलाचल बंद रही टोल गेट फांका रही थिला। तैल दर वृद्धि प्रतिवाद रे कांग्रेस दल पक्षरु आह्वान करा जाय थिला। बंद रो प्रभाव संबलपुर रे मध्य देखिबा को मिलिथिला। कांग्रेस कर्मी माने खेतरासपुर रेल स्टेशन रे संबलपुर पुरी इंटरसिटी एवं संबलपुर रायगढ़ इंटरसिटी को अटकायबारु विलंबरे यात्रा करथिला दुईटी जाको एक्सप्रेस ट्रेन। एपटे रास्ता अवरोध जोगु गाड़ी चलाचल बंद रहिबा सह दुकान सरकारी एवं बेसरकारी प्रतिष्ठान मध्य बंद रही। आंदोलनकारी कांग्रेस कर्मी माने जिलापालक कार्यालय को धसई पशिथिले। जिलापाल समर्थ वर्मा तांक चांबर रे बसिथिबा बेले कर्मी माने धसई पशि पाटितुंड करथिले।
ସମଗ୍ର ସମ୍ବଲପୁର ସହର ବନ୍ଦ ରହିଛି ଏବଂ ଏହା ଜନସାଧାରଣଙ୍କୁ ମଧ୍ୟ ବିଶେଷ ଭାବରେ ପ୍ରଭାବିତ କରିପାରିଛି। ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍ ତାକୁ ମଧ୍ୟ ବାତିଲ କରାଯାଇଛି। ଆଉ ସଫଳତା ନିଶ୍ଚିତ ଭାବରେ ହୋଇଗଲାଣି ବୋଲି ଆମେ ଭାବୁଛୁ। ଆଉ ଯେପରି ଭାବରେ ଗ୍ୟାସ୍ ଦର ବଢ଼ି ଚାଲିଛି ଦିନକୁ ଦିନ, ଯଦି ଏହାର ପ୍ରତିବାଦ କରା ନଯାଏ ତାହେଲେ ଆହୁରି 100 ଟଙ୍କା 110 ହଜାର ଟଙ୍କା ତେଲ ଦର, ଆପଣଙ୍କର ପେଟ୍ରୋଲ ଦର 100 ଟଙ୍କାକୁ ବଢ଼ିଯିବ, ପବ୍ଲିକ୍ ଆଉ ସମ୍ଭାଳି ପାରିବେନି ସେତେବେଳେ। ସେଥିଲାଗି ପବ୍ଲିକ୍ ଆମକୁ ହିଁ କହୁଛନ୍ତି କି ଆପଣମାନେ ଆଗକୁ ଚାଲନ୍ତୁ, ଆମେ ଆପଣମାନଙ୍କର ସାଙ୍ଗରେ ଅଛୁ। ଆସିବା ପରବର୍ତ୍ତୀ ଖବରକୁ। ଗୋବରୀରେ ଗଦାଗଦା ଦଳ, ଏପଟେ ଆଖପାଖରେ ଥିବା ଚାଷ ଜମିରେ ପଶିଲା ବନ୍ୟା ପାଣି। ବର୍ଷା ସେନା ଛାଡ଼ିଯାଇଛି, ହେଲେ ଗୋବରୀ ନଦୀର ଜଳ ନିଷ୍କାସନ ବାଟ ଓଗାଳିଛି ଦଳ। ତେଣୁ ଉଛୁଳା ଗୋବରୀ ନଈ ବନ୍ୟା ପାଣିରେ ବୁଡ଼ି ରହିଛି କେନ୍ଦ୍ରାପଡ଼ା ଏବଂ ପଟାମୁଣ୍ଡାଇ ବ୍ଲକର ହେକ୍ଟର ହେକ୍ଟର ଚାଷ ଜମି। ଏପଟେ ଉଝୁଳା ଫସଲ କ୍ଷୟକ୍ଷତି ଦାବି କରି ବିକ୍ଷୋଭ କରିଥିଲେ କ୍ଷତିଗ୍ରସ୍ତ ଚାଷୀ। ଲଘୁଚାପ ବର୍ଷା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଆଳି, ରାଜକନିକା, ମାହାଳପପା, ଗରଦପୁର, ଡେରାବିସ୍, ପାଟକୁରା ଏବଂ ମାର୍ଶାଘାଇ ବ୍ଲକ ପ୍ରଭାବିତ ହୋଇଛି। ଅଧିକାଂଶ ବିଲରେ ଧାନ ଗଛ ଉପରେ ଚାଲୁଛି 3-4 ଫୁଟର ପାଣି। ମୁଖ୍ୟତଃ ଏହି ଅଞ୍ଚଳରେ ଚାଷୀ ଧାନ ଚାଷ ଉପରେ ନିର୍ଭରଶୀଳ, ତେଣୁ ଧାନ ପଚିଯିବା ପରେ ଧାର କରଜ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇଛନ୍ତି। ଏପଟେ ପାଣି ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ କରି ସହାୟତା ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ଆମେ ବ୍ୟାଙ୍କରୁ କୃଷି ଋଣ ଆଣି ଧାନ ଚାଷ କରିଥିଲୁ, ଆଉ ଆଜିକି 10-12 ଦିନ ହେଲା ଅଚାନକ ବର୍ଷା ଯୋଗୁଁ ପାଣି ନିଷ୍କାସନ ହୋଇପାରୁନି। ତାର ପାଣି ନିଷ୍କାସନ ବାଟ ଗୋବରୀ ନଦୀ ଦଳ ହୋଇକରି ତାର ପାଣି ଯିବା ଆସିବା ବି କରିପାରୁନି। ତେଣୁ ଆମେ ସରକାର ତ ଆମ କଥା ଶୁଣୁନି ନା, ପ୍ରଶାସନ ଟିକେ ଆସିପାରୁନି ନା। ଆମେ ବିଲକୁ ଯାଇ ଦେଖିଲା ବେଳକୁ ଧାନ ଗଛ ଉପାଡ଼ିଲେ ଧାନ ପଚିକି ସବୁ ନଷ୍ଟ ହୋଇଗଲା। ମୁଁ ବ୍ୟାଙ୍କରୁ ଋଣ ଆଣି 4 ଏକର ବିଲ ଚାଷ କରିଥିଲି। ଏଇ ଯେଉଁ ଲଘୁଚାପ ବର୍ଷା ହେଲା, ଏଥିରେ ତ ନଈ ଫଇ ସବୁ ସମାନ ହେଇ ପୁରା ଧାନ ଉପରେ ନିଆ, ଧାନ ଉପରେ 3-4 ଫୁଟ ପାଣି ଆଜ୍ଞା, ପୁରା ତ ପାଣି ସମାନ, ଭେଡ଼ା ସମାନ ସବୁ, ଆଉ ପଚିକି ନଷ୍ଟ ହୋଇଗଲାଣି, ଆଉ କିଛି ନାହିଁ। ଆଉ କିନ୍ତୁ ସେ ଯାହା ଜଣାପଡ଼ୁଛି, ଯଦି 4-5 ଦିନରେ ପାଣି ଖସିଯିବ ପ୍ରୋବ୍ଲେମ୍ ହେବନି ହେଲା, ଯଦି 6-7 ଦିନ 8 ଦିନ ପ୍ରାୟ ରହିଯିବ ଦେନ୍ କ୍ରପ୍ ଇଜ୍ ଆଫେକ୍ଟେଡ୍। ତେଣୁ ଏବେ ଆମେ କ୍ରପ୍ର ଆଫେକ୍ସନ୍ ଦେଇନୁ, ଆଫେକ୍ଟେଡ୍ ଏରିଆ ଇଏଟା ଆମେ କରିନୁ। ସେଇଟା ବି ଆମେ ସବୁ ବ୍ଲକ୍ର ଅଧିକାରୀମାନଙ୍କୁ, ମୋର କୃଷି ଅଧିକାରୀମାନଙ୍କୁ ମୁଁ ଜଣାଇ ଦେଇଛି, ସେମାନେ ସେଟା ଆକଳନ କରୁଛନ୍ତି। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସୋମବାର ଦିନ ବିଧିବଦ୍ଧ ଭାବେ ବାହ୍ୟ ଶୌଚମୁକ୍ତ ସହର ଭାବେ ଘୋଷଣା କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଛତ୍ରପୁର ପ୍ରଥମ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଖୋଲାରେ ଶୌଚମୁକ୍ତ ଘୋଷିତ ହୋଇଛି। ଛତ୍ରପୁରର 14 ୱାର୍ଡ ବାସିନ୍ଦାଙ୍କ ଘରେ ଶୌଚାଳୟ ନିର୍ମାଣ ହୋଇଛି ବୋଲି ଜଣାପଡ଼ିଛି। ଏନେଇ ଏକ କଲ୍ୟାଣ ମଣ୍ଡପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଘୋଷଣା କରାଯାଇଛି। ଗଞ୍ଜାମ ଜିଲ୍ଲାର ମୋଟ 13 ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରୁ ସଦର ମହକୁମା ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ରହିଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ସର୍ବଶିକ୍ଷା ଅଭିଯାନ, ଜିଲ୍ଲା ପ୍ରକଳ୍ପ ଅବକାରୀ ଓ ଜିଲ୍ଲା ସଂସ୍କୃତି ଭବନ ଆଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ। ତେଣୁ ଏଠାକୁ ଦୈନିକ ହଜାର ହଜାର ଜନସାଧାରଣ ଆସିଥାନ୍ତି। ତେଣୁ ଏହି ସଫଳତା ଛତ୍ରପୁର ବାସିନ୍ଦାଙ୍କ ପାଇଁ ଗର୍ବର କଥା ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବାସିନ୍ଦା। ଲୋକମାନଙ୍କ ସାହାଯ୍ୟ ସହଯୋଗ ନେଇ ଆମେ ଆଜି ଛତ୍ରପୁର ସହରକୁ ଏକ ଓପନ୍ ଡେଫିକେସନ୍ ଫ୍ରି ସିଟି ଭାବରେ ଓଡ଼ିଶା ଇତିହାସର ଏକ ଗର୍ତ୍ତ ଯୋଡ଼ି ଯାଉଅଛୁ, ଏବଂ ଏହା ଗଞ୍ଜାମ ଜିଲ୍ଲାର ପ୍ରଥମ ୟୁଏଲ୍ବି ଯେଉଁଟାକି ଓପନ୍ ଡେଫିକେସନ୍ ଫ୍ରି ଟ୍ୟାଗ୍ ଆଜି ଲାଗିଛି। ଛତ୍ରପୁର NAC ଗୋଟେ ସହରାଞ୍ଚଳ ଯଦି ଦେଖାଯାଏ, ଗଞ୍ଜାମ ଜିଲ୍ଲାର ପ୍ରଥମ ସହରାଞ୍ଚଳ ଯେଉଁଟା ଓପନ୍ ଡେଫିକେସନ୍ ଫ୍ରି ଡିକ୍ଲେର ହେଇଛି, ନିଶ୍ଚିତ ଭାବରେ ଏକ ଆମ ପାଇଁ ବଡ଼ ଆଚିଭମେଣ୍ଟ। ସରକାର ସାହାଯ୍ୟରୁ ସୁବିଧା ହେଲା, ଘରେ ଶୌଚାଳୟ କରିକିରି ଶାନ୍ତିରେ ସମସ୍ତଙ୍କର ସୁସ୍ଥ ଅଛି ଦେହ ପରିବାର ସମସ୍ତେ। ପୂର୍ବରୁ ବାହାରକୁ ଯାଉଥିଲୁ ଲାଜ ନାଗୁଥିଲା, ଆଉ ଏବେ ଘରେ ଶୌଚାଳୟ କରିକିରି ସବୁରୁ ସୁବିଧା ଅଛି। କଟକ SCB ମେଡିକାଲରେ କଲେଜ ଡେଙ୍ଗୁ ୱାର୍ଡରେ ରବିବାର ଦିନ ଭର୍ତ୍ତି ହୋଇଥିବା ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ଏକାଧିକ ରୋଗ ଥିଲେ ହେଁ ସେ ଡେଙ୍ଗୁ ଯୋଗୁଁ ମୃତ୍ୟୁର ଶିକାର ହୋଇଥିବା ଜଣାପଡ଼ିଛି। ମୃତକଙ୍କର ନାଁ ରବୀନ୍ଦ୍ର ନାୟକ, ସେ ରାୟଗଡ଼ା ସବ୍ଜେଲ୍ର କଏଦୀ ଥିଲେ। ଗତ 3 ତାରିଖରେ ସେ ପ୍ରଥମେ ରାୟଗଡ଼ା, ପରେ ବ୍ରହ୍ମପୁର MKCG ମେଡିକାଲ କଲେଜ ଏବଂ ଶେଷରେ କଟକ SCBକୁ ରେଫର ହୋଇଥିଲେ। ଚଳିତ ବର୍ଷ ଡେଙ୍ଗୁ ୱାର୍ଡରେ ଖୋଲିବା ପରଠାରୁ ଏହା SCB ମେଡିକାଲରେ ଚତୁର୍ଥ ଡେଙ୍ଗୁ ମୃତ୍ୟୁ ବୋଲି ଜଣାପଡ଼ିଛି। ସେ ଏକ୍ସପାୟାର କରିଛନ୍ତି। ତାଙ୍କର ଡେଙ୍ଗୁ ଟେଷ୍ଟ ବ୍ରହ୍ମପୁରରେ ପଜିଟିଭ ଥିଲା, ରାୟଗଡ଼ାରେ ପଜିଟିଭ ଥିଲା, ଲିଭର ଖରାପ ଥିଲା, କିଡ଼ନୀ ଖରାପ ଥିଲା, ମେଗାଲୋବ୍ଲାଷ୍ଟିକ୍ ଆନିମିଆ ରକ୍ତ ରୋଗ ବି ଥିଲା, ବିଭିନ୍ନ ଜାଗାରେ ବ୍ଲିଡ଼ିଙ୍ଗ ବି ହେଉଥିଲା, କିନ୍ତୁ ଯେହେତୁ ସେ ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ ଜେଲ୍ରେ ଥିଲେ, ତା ପୋଷ୍ଟମର୍ଟମ୍ ପାଇଁ ଯାଇଛି।
ପରବର୍ତ୍ତୀ ଖବରକୁ ନୂଆପଡ଼ା ନ୍ୟାସନାଲ୍ କଲେଜକୁ ସମ୍ପୂର୍ଣ୍ଣ ସରକାରୀ କଲେଜର ମାନ୍ୟତା ଦାବି କରି ଛାତ୍ର ସଂସଦ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଛି ଆମରଣ ଅନଶନ। ଅଗଷ୍ଟ 29 ତାରିଖରେ ରାଜ୍ୟର 11 ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପ୍ରଦାନ ସହ ଏହାର ଭିତ୍ତିଭୂମି ନିର୍ମାଣ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି, ହେଲେ ଏଥିରେ ନୂଆପଡ଼ା ନ୍ୟାସନାଲ୍ କଲେଜକୁ ବାଦ୍ ଦିଆଯାଇଛି। ଏହାକୁ ପ୍ରତିବାଦ କରି ଛାତ୍ରଛାତ୍ରୀ ଅଗଷ୍ଟ 29ରେ 353 ନମ୍ବର ଜାତୀୟ ରାଜପଥ ଅବରୋଧ ସହ ଆପ୍ ଦଳ ତରଫରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସୋମବାର ଦିନ ମଧ୍ୟ କଲେଜ ଛାତ୍ରମାନେ ସ୍ଥାନୀୟ ଏକତା ଛକରୁ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଛାତ୍ର ସଂସଦ ଅନଶନ ଆନ୍ଦୋଳନକୁ ନୂଆପଡ଼ା ନ୍ୟାସନାଲ୍ କଲେଜର ପୂର୍ବତନ ଛାତ୍ରମାନେ ସମର୍ଥନ କରିଛନ୍ତି। ନୂଆପଡ଼ା ନ୍ୟାସନାଲ୍ କଲେଜକୁ ପୂର୍ଣ୍ଣ ସରକାରୀ ମାନ୍ୟତା ଦାବିରେ ଆଜି ଆଠୁ ଆମେ ଆମରଣ ଅନଶନରେ ବସିଲୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେବ ସେ ପର୍ଯ୍ୟନ୍ତ ଆମେ ଏଠି ଅନଶନରେ ବସିଥିବୁ, ପ୍ରଶାସନ ଦୃଷ୍ଟି ଦେଉ କିମ୍ବା ନ ଦେଉ। ଆମର ଜିଲ୍ଲା ପ୍ରତି ଯେଉଁ ବୈମାତ୍ରିକ ଅନୁଭବ କରୁଛନ୍ତି, ଆଜି ଏ ଷ୍ଟୁଡେଣ୍ଟ ୟୁନିୟନ ମାନେ ଧାରଣାରେ ବସିକି ଏବଂ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ନିବାସକୁ ଯାଇକରି ମଧ୍ୟ କବାଟ ଠକ୍ ଠକ୍ କରି ଜଣାଇବେ ଯେ ଆପଣ ଯଦି ଆମକୁ ଅପହଞ୍ଚ ଭାବୁଛନ୍, କିନ୍ତୁ ଆମେ ଆପଣଙ୍କ ପାଖେ ଆସିକରି ଆମ ନୂଆପଡ଼ା ଜିଲ୍ଲା ପ୍ରତି ଯେଉଁ ବୈମାତ୍ରିକ ଅନୁଭବ କରୁଛନ୍ତି ଆମେ ତାଙ୍କୁ ହେବା ଲାଗି ନାଇଁଦେଉ ଏବଂ ନ୍ୟାସନାଲ୍ କଲେଜର ସମ୍ପୂର୍ଣ୍ଣ ସରକାରୀ ଘୋଷଣା ନିହାତ କି ଆମର ଅନଶନ ଆମର ନ୍ୟାସନାଲ୍ କଲେଜର ଏକ ଷ୍ଟୁଡେଣ୍ଟ ମାନଙ୍କ ତରଫରୁ କରାଯିବ। ଗଜପତି ଜିଲ୍ଲା ପରିବହନ ଅଧିକାରୀଙ୍କ ବିରୁଦ୍ଧରେ ନାଲି ଆଖି ଦେଖାଉଥିବା ଅଭିଯୋଗ, ଏହି ଅଭିଯୋଗ ଆଣିଛନ୍ତି ପାରଳାଖେ ମୁଣ୍ଡିର ଶ୍ରୀ ଦୁର୍ଗା ଆଣ୍ଡ କୋ ବେକରିର ମାଲିକ ଦୁର୍ଗା ମାଧବ ପାଣିଗ୍ରାହୀ। ତାଙ୍କର କହିବା କଥା, ପରିବହନ ଅଧିକାରୀ ବାରମ୍ଭାର ତାଙ୍କ ଗାଡ଼ିକୁ ଜବରଦସ୍ତ ମାଗି ନେଉଛନ୍ତି, ଏପରିକି ଆର୍ଟିଓ କର୍ମଚାରୀମାନେ ଜବରଦସ୍ତ ଗାଡ଼ିରେ ସାମଗ୍ରୀ ବାହାର କରି ନେଉଛନ୍ତି। ପ୍ରତିବାଦରେ ଦୁର୍ଗା ମାଧବ ଏବଂ ତାଙ୍କ ପତ୍ନୀ ସୁଚିତା ଜିଲ୍ଲା ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପରିବହନ ଅଧିକାରୀ, କହିଛନ୍ତି ନିର୍ବାଚନ କାର୍ଯ୍ୟରେ ଗାଡ଼ିର ଆବଶ୍ୟକତା ଦୃଷ୍ଟିରୁ ତାଙ୍କର ଗାଡ଼ି ମଗାଯାଇଥିଲା, ଏହା ପୁଣି ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ, ସେଥିରେ ପରିବହନ ଅଧିକାରୀଙ୍କ ଆକ୍ରୋଶର କୌଣସି କାରଣ ନାହିଁ। ଗତଥର ସେମିତି ଗାଡ଼ି ନେଲେ ଆମର 60,000 ଟଙ୍କା ରୁଟି ଖରାପ ହେଲା, ଏବେ କହିଲେ ଥର ଦୁଇ ଦିନ ପରେ ଗାଡ଼ି ଦେଲେ ହେଲା, କହିଲେ ଧମକ ଦେଉଛନ୍ତି ତମେ ଗାଡ଼ି ରୋଡ଼ରେ ଚଲେଇ ପାରିବନି। ଏବେ ଆଜି ମଧ୍ୟ ଆମ ଘରକୁ 2 ଜଣ ପଠେଇଲେ ତାଙ୍କର ଷ୍ଟାଫ, ଆମ ଆର୍ଟିଓ ଅଫିସ ପାଖକୁ ଗାଡ଼ି ପଠା, ଆମର କାମ ଅଛି କହିକି ଆମକୁ ଖାଲି ମେଣ୍ଟାଲ ଟର୍ଚର ସଦାବେଳେ କରୁଛନ୍ତି। ଆମେ ତ ରୋଡ଼ ଟ୍ୟାକ୍ସ ଦେଉଛୁ, ଆମେ ତ ଫିଟନେସ୍ ଦେଉଛୁ, ଆମେ ତ ଗାଡ଼ିର ପରମିଟ୍ କରୁଛୁ, ଆମକୁ ଏସବୁ କାହିଁ କରାଯାଉଛି? ଜବରଦସ୍ତ ଆର୍ଟିଓ କେବେ ନିଅନ୍ତିନି ଗାଡ଼ି, ସରକାରଙ୍କର ଆବଶ୍ୟକତା ପଡ଼ିଲେ ଗାଡ଼ି ନେବାକୁ ବାଧ୍ୟ ହେଉ ଆମେ, ଏମର୍ଜେନ୍ସି ଇଲେକ୍ସନ୍ କାମଟା ଆଗ ହୁଏ। ସେ କ'ଣ ଗୋଟେ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି, ତାଙ୍କର ଲାଷ୍ଟ ପଇସା ମିଳିବନି, ଲେଖିକି ଦିଅନ୍ତୁ ତଦନ୍ତ କରିବା। କ୍ଲୋଜ୍ ଗାଡ଼ି ଦରକାର ପଡ଼ୁଛି ବର୍ତ୍ତମାନ ଇଭିଏମ୍ ଆଣିବା ପାଇଁ, କ୍ଲୋଜ୍ ଗାଡ଼ି ମାନେ ଆମର ପାର୍ଲାଖେମଣ୍ଡରେ ଦୁଇଟି ଗାଡ଼ି ଅଛି, ତ ଯେଉଁ ଗାଡ଼ି ଥିବ ସେ ଗାଡ଼ିକୁ ତ ଆର୍ଟିଓ ଦେଖିବେ ନା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭାରି ବର୍ଷାର କୌଣସି ସମ୍ଭାବନା ନାହିଁ। ମୌସୁମୀ ମଧ୍ୟ ଦୁର୍ବଳ ହୋଇଛି, ଯାହାର ପ୍ରଭାବରେ ଏତେଟା ବର୍ଷା ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଜି ଅପରାହ୍ନରେ ରାଜଧାନୀ ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି, 5 ଦିନ ପରେ ପୁଣି ବର୍ଷାର ସମ୍ଭାବନା ରହିଛି। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଓଡ଼ିଶାରୁ ମୌସୁମୀ ଫେରିବାର ସମ୍ଭାବନା ରହିଛି, ସେ ସମୟରେ ଭାରି ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଜୁନ୍ 1ରୁ ସେପ୍ଟେମ୍ବର 10 ତାରିଖ ସୁଦ୍ଧା ରାଜ୍ୟରେ 19% ଅଧିକ ବର୍ଷା ହୋଇଥିବାବେଳେ 15 ଜିଲ୍ଲାରେ ସ୍ୱାଭାବିକ ଏବଂ ଅନ୍ୟ 15 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି। ରାସ୍ତାକୁ ଓହ୍ଲାଇଛି ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା ସଂଘ, 6 ଦଫା ଦାବିରେ ଆଜିଠାରୁ ଅହୋରାତ୍ର ଧାରଣାରେ ବସିବ ସଂଘ। ମାଷ୍ଟର କ୍ୟାଷ୍ଟିନ୍ରୁ ବିଶାଳ ଶୋଭାଯାତ୍ରାରେ ବାହାରି ଗାନ୍ଧି ମାର୍ଗରେ ପହଞ୍ଚିଥିଲେ ଆନ୍ଦୋଳନକାରୀ, ଏଥିରେ 30 ଜିଲ୍ଲାର ସ୍ୱାସ୍ଥ୍ୟ ମିଶନ ସଂଘ କର୍ମଚାରୀ ଯୋଗ ଦେଇଥିଲେ। ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀଙ୍କ କ୍ୟାଡର ସୃଷ୍ଟି କରି ରେଗୁଲାର କରିବାକୁ ଦାବି କରିଛି ସଂଘ, ଏହାସହ ସପ୍ତମ ବେତନ କମିଶନ ସାଙ୍ଗକୁ ସରକାରୀ ସୁବିଧା ଯୋଗାଇ ଦେବାକୁ ସଂଘ କହିଛି। ପୂର୍ବରୁ ଅନେକ ଥର ସ୍ୱାସ୍ଥ୍ୟ ମନ୍ତ୍ରୀ, ସଚିବ ଏବଂ ନିର୍ଦ୍ଦେଶକଙ୍କ ପାଖରେ ଦାବି ହୋଇଛି। ସମସ୍ୟାର ସମାଧାନ ନେଇ ସ୍ୱତନ୍ତ୍ର କମିଟି ଗଠନ ହୋଇ ମଞ୍ଜୁର ମଧ୍ୟ କରାଯାଇଛି, ହେଲେ ଏଯାବତ୍ ଏହାକୁ କାର୍ଯ୍ୟକ୍ଷମ କରାଯାଇ ନଥିବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛି ବୋଲି ସଂଘ କହିଛି। ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଏବେଠୁ ବୌଦ୍ଧ ଜିଲ୍ଲା ପରିବେଶ ହେଲାଣି ଚଳଚଞ୍ଚଳ। ଦେଖିବା ନୂଆଖାଇ ସମ୍ପର୍କିତ ଖବର। କଳାହାଣ୍ଡି
जिला केसिंघा ब्लॉक रो पाथरला बहादुर पदर गांव रे आज स्थानीय लोके नुआखाई पर्व पालन करिसंती। परंपरा अनुसारी काही केऊ कालरु एही दुई ग्रामवासी प्रतिवर्ष भाद्रव मास शुक्लपक्ष प्रतिपदा तिथि रे नुआखाई थांती। सेय अनुसारी विधि मते आज सकाळु गालोके नुआ धानवाणी सेथिरु चूडा प्रस्तुत करथिले। घरे घरे खीरी पिठा प्रस्तुत करथिले। एहा परे पथरला एवं बहादुर पदर गांव रे समस्त देवादेवीं निकटे पूजार्चना करते प्रसाद को इष्टदेवी पाखे लगि करवा नवान्न खाई यापर हो जुहार भेट छोट मैने बड़ मान आशीर्वाद नहीं किंवदंती अनुजाई एकदा राज्य विजय कर दुई गांव लोकं तत्कालीन राजा सर्वप्रथमे नुआ खावा अनुमति प्रदान कर कलाहांडीर पथरला एवं बहादुर पदर गांव में पालित होई नुआखाई हेले पश्चिम ओडिशार बाकी स्थान में शुक्लपक्ष पंचमी तिथि नुआखाई तिहार को अपेक्षा एथिपाई सजे हिलानी गांठू सहर सबुठी चली जोरदार प्रस्तुति दोकान बजारे लागी लोकों भिड़ युवा गोष्ठी सह सबु वर्गरे देखादेई प्रबल उत्साह। आउ चारिदिन परे पश्चिम ओडिशार गणपर्व नुआखाई भाद्रव मास शुक्लपक्ष पंचमी तिथि पालन हेबो नुआखाई कृषि भित्तिक एही तिहार को पालन करिबा पई गांठू सहर सबुठी चलीछि जोरसोरे प्रस्तुति। महिला माने घर को लिपा पोछा करिबा सह रंग और चून लगाइबारे व्यस्त दोकान बजार लोकों भिड़ लागिथिबा बेले जंगल रु कुरेई पत्र संग्रह पई लागि पड़िछन्ति पुरुष और महिला। घर द्वार मान को सफा सुतरा माइट लिपि करी चून लिपि करी घर के सफा सुतरा करा जाउचे तार सांगे सांगे आमर बरगढ़ जिल्ला रो सबु दुकान बजार मान को कपड़ा लता घिनबार लागि लोग माने भिड़भाड़ चली बड़ लोग को सान लोग माने सम्मान देबार गुटे जेंटा ई नुआखाई पर्व रे देखा जाए से मा समले पाके ए कामना करूची नुआखाई जेन ई नवर्ण पालन रे निश्चय भल करी जेंदे दान उत्पादन नवा जेंदे चासे माने हाथ को जेंदे धान टा पाबे ई प्रकार कामना निश्चय म करू छु। सब वर्ष बागी दिन के हमें बहुत अपेक्षा कर दिसु एबे से टाइम आसी गला एबे मां बापा मान कर बड़ मान कर समस्त कर आशीर्वाद नै करी हमें बहुत ढोल निशान तास बजे करी हमें समस्त हमर डालखाई नाच सब हमर सोलपुरी संस्कृति के फेर गया अथरे मने पकामा। एकता और भाईचारार मिलन पर्व नुआखाई तिहार पई गा मुहा हेउछंती राज्य और देश बाहरे रहुथिबा लोके आरंभ होई जाइछि खेलकूद प्रतियोगिता। नुआखाई रे जुहार भेट पर्व परे विलुप्त लोक संस्कृति ढोल निशान ताशा और महुरी ताले ताले झुमिबा पाई युवगोष्ठी को मध्यरे चलीछि जोरदार प्रस्तुति। नुआखाई से थर भी आछे थर आमे बहुत प्रिपेयर करछु नाच गीत ढोल ताशा निशान सब बाजबा आमर समस्त परिवार आइसन घरे सब पिठा मड़ा हेसी मंदिर पूजा पाठ भी जोर सोर चली जाओ आमर चल बस पूजा अर्चना भी जमी माँ को सामने से रोब आमर सांस्कृतिक कार्यक्रम भी रखा से दिन आम सन्धार नुआखे दिन आम माँ को ठारे आमर नवान्न नुआ धान से भोग लग जाए अन्न भोग लग जाए। लग्न स्थिर तिहार पाई प्रस्तुति चूड़ांत पर्यायर अपेक्षा केवल नुआखाई शुभ मुहूर्त को बरगड़ रंजन कुमार देवता न्यूज 18 ओडिया। गणेश पूजा पाई चारिआड़े चलचंचल परिवेश तीनि दिन थिवारो मूर्ति व्यवसाय ढेर जमी तबे वर्तमान माटी मूर्ति अपेक्षा प्लास्टर ऑफ पेरिस मूर्ति चाहिदा अधिक तेणु निज व्यवसाय को नहीं चिंता रे चित्रकार परिवार आसंता गुरुवार गणेश पूजा एथिपाई पारालखीमुंड रे भळिक भळी गणेश मूर्ति बिक्री होउछि तबे वर्तमान मार्केट रे माटी ओ प्लास्टर ऑफ पेरिस मूर्ति बिक्री नै एक प्रकार प्रतियोगिता चलीछि कारण किछि वर्ष होला लोके माटी रे प्रस्तुत मूर्ति अपेक्षा प्लास्टर ऑफ पेरिस रे मूर्ति को अधिक पसंद करुछंती एहार निर्माण संग को रंग बेस आकर्षणीय होइतिबारु एहार चाहिदा अधिक रहिछि। सहर रे वर्तमान 50 रु अधिक दुकान खुला जेथियो बेले एथरु किछि लाभ मिलुथवा कहिछंती व्यवसायी
ତେବେ ମାଟିରେ ତିଆରି ମୂର୍ତ୍ତି ବିନା ଅନ୍ୟ କୌଣସି ମୂର୍ତ୍ତି ପୂଜା ପାଇଁ ଉପଯୋଗୀ ନୁହେଁ ବୋଲି କହିଛନ୍ତି ପୂଜକ। ଆଗ ତୁଳନାରେ ଏବେ ମଧ୍ୟ ବହୁତ ଲାଭ ବି କମିଗଲାଣି, କାହିଁକି ପ୍ଲାଷ୍ଟିକ ପେରିସର ଯେହେତୁ ବହୁତ ହେଇଗଲାଣି, ସେଥିପାଇଁ ମାଟି ମୂର୍ତ୍ତି ଲୋକଙ୍କୁ ଟିକେ ଚାହିଦା ବି କମିଯାଉଛି। ଚାହିଦାଟା ହେଉଛି ଯେହେତୁ ବଡ଼ ଜିନିଷ ଆସୁଛି, ସୁନ୍ଦର ଟିକେ ଅଛି, ଶସ୍ତା ମଧ୍ୟ ସେଇଟା ଲୋକଙ୍କୁ ରହୁଛି। ମୂର୍ତ୍ତିକାରେ ଗଣେଶ ନିର୍ମାଣ କରିବ କିମ୍ବା ସୁବର୍ଣ୍ଣ କିମ୍ବା ରୂପାରେ ବିଘ୍ନରାଜଙ୍କୁ ନିର୍ମାଣ କରିକି ପୂଜା କରିବାର ଶାସ୍ତ୍ରବିଧି ଅଛି, କିନ୍ତୁ ଆମେ ମାଟି ଗଣେଶକୁ ଆଜିକାଲି ଛାଡ଼ି ସାରିଲୁଣୁ। ସୁନ୍ଦର ଆଖିକି ଦୁସିଲା ଭଳିଆ ଚକମକ ଦୁଶୁଥିବା ଯେଉଁ ପ୍ଲାଷ୍ଟିକ ପାରିସ ଗଣେଶଙ୍କୁ ଆଣିକି ପୂଜା କରୁଛୁ, ସେ ପୂଜାର କୌଣସି ମାନେ ନାହିଁ। ପାରଳାଖିମୁଣ୍ଡି ବଜାର ଉପରେ ଗଜପତି ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରର କିଛି ଅଞ୍ଚଳର ଲୋକେ ନିର୍ଭରଶୀଳ, ତେଣୁ ପ୍ରତିବର୍ଷ ଏଠାରେ ପ୍ରାୟ 50 ଲକ୍ଷ ଟଙ୍କାର ମୂର୍ତ୍ତି ବ୍ୟବସାୟ ହୋଇଥାଏ। ହେଲେ ମାଟିରେ ମୂର୍ତ୍ତି ପ୍ରସ୍ତୁତ କରୁଥିବା ଚିତ୍ରକାରଙ୍କୁ ସେଭଳି ଲାଭ ମିଳୁନି। ଆଗରୁ ପାରଳାଖିମୁଣ୍ଡିର ପ୍ରାୟ 60ରୁ ଅଧିକ ପରିବାର ମୂର୍ତ୍ତି ତିଆରି କରି ପରିବାର ଚଳାଉଥିଲେ। କିଛି ବର୍ଷ ହେଲା ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତିର ଚାହିଦା ବୃଦ୍ଧି ପାଉଥିବାରୁ ସେମାନଙ୍କ କୁଳ ବୃତ୍ତି ଲୋପ ପାଇବାକୁ ବସିଲାଣି ବୋଲି କହିଛନ୍ତି ଚିତ୍ରକର। ପ୍ଲାଷ୍ଟିକ ପେରିସ ମୂର୍ତ୍ତି ବାହାରୁ ବାହାର ଆସିବା ହେତୁ ଆମର କୌଳିକ ବୃତ୍ତିକି ଆମର ଏବେ ଲୁଚି ଯିବା ଉପରେ ଅଛି, ଆଉ ବେପାର ବାଟା ଆମର ମାଟି ମୂର୍ତ୍ତିର ବେଶୀ କଷ୍ଟ, ସେ କଷ୍ଟ ବି ମୂଲ୍ୟ ବି ମିଳୁନି, ଲାଷ୍ଟ ଶେଷରେ ତିଆରି କରିକି କମ୍ ଦାମରେ ଦେବାକୁ ବାଧ୍ୟ ହେଉଛି। କିନ୍ତୁ କାରଣ କ'ଣ ମାନେ ପ୍ଲାଷ୍ଟିକ ପେରିସ ହେବାଠୁ ଆଉ ଆମର ମାଟି ମୂର୍ତ୍ତି ଉପରେ ଚାହିଦା ନାହିଁ। ପୁରା ପୁରୁଣା ଯୁଗରୁ ଆମର ବାପା ଅମଳରୁ ଏ କାମ ଚାଲିଛି, ଏବେ ବି ଚାଲିଛି। ଏବେ ଯେଉଁ ପ୍ଲାଷ୍ଟର ପେରିସ ଆସିବା ଯୁଗରୁ ଆମର ଏଇ କାମର ଚାହିଦା ସମ୍ପୂର୍ଣ୍ଣ କମିଗଲା, ଆଉ ଆଗେ ବେଶୀ ଗୁଡ଼ିଏ ମୂର୍ତ୍ତି କରୁଥିବାରୁ ଏବେ ଅଳ୍ପ ଅଳ୍ପ ମୂର୍ତ୍ତି କରିବାକୁ ପଡ଼ୁଛି। ଆଉ ମାଟିରେ ତିଆରି ମୂର୍ତ୍ତିର ସୁନ୍ଦରତା କେବେ ବି ପ୍ଲାଷ୍ଟର ପ୍ୟାରିସ ନେଇପାରିବ ନାହିଁ। ଏହାସହ ଏଥିରେ ବ୍ୟବହୃତ ରଙ୍ଗ ପ୍ରଦୂଷଣ ମାତ୍ରାକୁ ବଢ଼ାଉଥାଏ, ଯାହା ଚିନ୍ତାର ବିଷୟ। ଗଜପତିରୁ ବାସୁଦେବ ଦାସ, News18 ଓଡ଼ିଆ। ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟାରେ ସୁବର୍ଣ୍ଣପୁର ସହରରେ ପାଳିତ ହେଉଛି ଲଙ୍କାପୋଡ଼ି ଉତ୍ସବ। କିମ୍ବଦନ୍ତୀ ଓ ଇତିହାସ ଦୃଷ୍ଟିରୁ ସୁବର୍ଣ୍ଣପୁରକୁ ପଶ୍ଚିମ ଲଙ୍କା ବୋଲି କୁହାଯାଉଥିବାରୁ ଏହି ପର୍ବର ବେଶ୍ ଗୁରୁତ୍ୱ ରହିଛି। ହନୁମାନଙ୍କ ଲଙ୍କାପୋଡ଼ି ସ୍କୃତିକୁ ମନେ ପକାଇ ସପ୍ତପୁରୀ ଅମାବାସ୍ୟାର ସନ୍ଧ୍ୟାରେ କାହିଁ କେତେ ଦିନରୁ ପାଳିତ ହୋଇଆସୁଛି ଏହି ପର୍ବ। କୁମ୍ଭାରଙ୍କ ଦ୍ୱାରା ତିଆରି ମାଟିର ବିକଟ ମୁଖ ଟେରାକୋଟା ହନୁମାନଙ୍କ ଲାଞ୍ଜରେ ନିଆଁ ଲଗାଇ ଛୋଟ ଛୋଟ ପିଲାମାନେ ସାରା ସହର ପରିକ୍ରମା କରିଥାନ୍ତି। ଏହି ଉତ୍ସବକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ଏକ ସ୍ୱତନ୍ତ୍ର ଲଙ୍କାପୋଡ଼ି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଚଳିତ ଏସୀୟ କ୍ରୀଡ଼ାରେ ପଦକ ଜିତିଥିବା ଓଡ଼ିଆ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସଚିବାଳୟରେ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4 ମହିଳା ହକି ଖେଳାଳିଙ୍କୁ 1,00,000 ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି। ସମସ୍ତ ଜିଲ୍ଲା ରିପୋର୍ଟକୁ ଏଠାରେ ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।